ଗୀତା, ଅଧ୍ୟାୟ 1, ଅର୍ଜୁନ ବିଷାଦ ଯୋଗ। ଏହି ଅଧ୍ୟାୟ ଆରମ୍ଭ ହୁଏ ଧୃତରାଷ୍ଟ୍ରଙ୍କର ପ୍ରଶ୍ନରୁ। ସେ ଜାଣିବାକୁ ଚାହାନ୍ତି, କୁରୁକ୍ଷେତ୍ରରେ କ'ଣ ସବୁ ଚାଲୁଅଛି। ଉଭୟ ପକ୍ଷଙ୍କ ଯୋଦ୍ଧା, ପାଣ୍ଡୁପୁତ୍ର ଏବଂ କୌରବ ପୁତ୍ରଙ୍କ ସେନାର ବର୍ଣ୍ଣନା ମଧ୍ୟ ଏହି ଅଧ୍ୟାୟରେ କରାଯାଇଛି। ଆଉ ତାପରେ ବର୍ଣ୍ଣନା କରାଯାଇଛି ଅର୍ଜୁନଙ୍କ ବିଷାଦର, ଦୁଃଖର ଆଉ ସମସ୍ୟାର। ଧୃତରାଷ୍ଟ୍ରୋବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁୟୁତ୍ସବः, ମାମକାः ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଏହି ଶ୍ଲୋକରେ ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରୁଛନ୍ତି, ହେ ସଞ୍ଜୟ, ମୋର 100 ପୁତ୍ର ଆଉ ପାଣ୍ଡୁର ପାଞ୍ଚ ପୁତ୍ର ଏବେ କ'ଣ କରୁଛନ୍ତି? ଧୃତରାଷ୍ଟ୍ର, ଯିଏକି ଆଖିରୁ ଅନ୍ଧ କିନ୍ତୁ ମନରୁ ନାହିଁ, ସେ ସଞ୍ଜୟ, ଯାହାଙ୍କୁ କି ଦିବ୍ୟ ଦୃଷ୍ଟିର ପରମ ପ୍ରାପ୍ତି ହୋଇଛି, ତାଙ୍କ ମାଧ୍ୟମରେ ସମସ୍ତ ଯୁଦ୍ଧକୁ ଦେଖିପାରୁଛନ୍ତି, ତାଙ୍କଠାରୁ ଜାଣିବାକୁ ଚାହାନ୍ତି କି ଏହି ସମୟରେ ଦୁଇ ପକ୍ଷର ଯୋଦ୍ଧାମାନେ କ'ଣ କରୁଛନ୍ତି। ବନ୍ଧୁଗଣ, ଧୃତରାଷ୍ଟ୍ର ଯଦି ଚାହିଁଥିଲେ ଏହି କୁରୁକ୍ଷେତ୍ର ଯୁଦ୍ଧକୁ ରୋକି ଦେଇ ପାରିଥାନ୍ତେ, କିନ୍ତୁ ପୁତ୍ର ମୋହରେ ସେ ଯୁଦ୍ଧ କରିବାକୁ ରାଜି ହୋଇଗଲେ ଓ ପୁତ୍ର ଦୁର୍ଯ୍ୟୋଧନଙ୍କୁ ଯୁଦ୍ଧ ପାଇଁ ଅନୁମତି ଦେଇଥିଲେ। କିନ୍ତୁ ତାଙ୍କ ମନରେ କୋଉଠି ନା କୋଉଠି ସନ୍ଦେହ ଥିଲା ନିଜର ନିଷ୍ପତ୍ତିର। ଶିକ୍ଷା: ଆପଣଙ୍କ ଗୋଟାଏ ଭୁଲ ନିଷ୍ପତ୍ତି ଆପଣଙ୍କ ବିନାଶ କରିପାରେ ଏବଂ ଆପଣଙ୍କ ଗୋଟାଏ ଠିକ୍ ନିଷ୍ପତ୍ତି ଆପଣଙ୍କୁ ସୁରକ୍ଷିତ କରିପାରେ। One wrong step can destroy you and one right step can protect you. Hare Krishna.